ପ୍ରିୟ ନବବିବାହିତ ପୁରୁଷମାନେ ଓ ରୋଷ୍ଟିଂର ଶିକାର ହେଉଥିବା ଗାର୍ଲଫ୍ରେଣ୍ଡମାନଙ୍କର ବୟଫ୍ରେଣ୍ଡମାନେ, ଯଦି ଆପଣଙ୍କ ମାଇକିନା କି ମାଣ୍ଡୁ ଉତ୍ପାତିଆ ଡ୍ୟାନ୍ସ କରି ରିଲ୍ସ କରୁଛନ୍ତି, ତାହେଲେ ସେମାନଙ୍କୁ ସାବାଡ଼ କରିବା ଶିଖନ୍ତୁ, ନହେଲେ ସେମାନେ ରୋଷ୍ଟିଂର ଶିକାର ହେବେ। ଦରକାର ପଡ଼ିଲେ 2 ଅକ୍ଷରିଆ 4 ଅକ୍ଷରିଆ ଭାଷା ୟୁଜ୍ କରନ୍ତୁ। ଜୟ ହିନ୍ଦ। ଗୋଟେ ପାତି ମାଙ୍କଡ଼ ମୁହାଁ ଧରମ ଭାଇ କରି ତା ସାଙ୍ଗରେ ଯାଇ ଇନଷ୍ଟା ରିଲ୍ କରୁଛ, ଏଣେ ଘଇତା କଥା କିଏ ବୁଝିବ? ମଲା ଗଛରୁ ଖସିଲା ନଡ଼ିଆ, ମୋ ଘଇତା ଖଣ୍ଡିଆ ନା ଖୋଡ଼ିଆ? ମାଳତୀ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ କ'ଣ ଦେଖୁନେଇ? 1.5 ବର୍ଷ ହେଲାଣି ତମେ ରିଲ୍ସ କରି ଆସୁଛ, ହେଲେ ତମ ଫଲୋଅର୍ସ କାହିଁ କେତେ? ସେଇ 354। ତମେ ଯୋଉ ବାଳ ଭିଡ଼ିଓ କରୁଛ ତାକୁ ଦେଖିକି ଏ ଶଳା କାନ୍ଥ ବାଡ଼ ବି ହସୁଛନ୍ତି, ଆଉ ରୋଷ୍ଟିଂ ବାଲା ତମକୁ କିଛି ନ କହି ଦୋଷ ଦଉଛନ୍ତି ମତେ। ଯାହାର ନଥାଏ ମାଇପ ଚିନ୍ତା, ସିଏ କି ଘଇତା? ମୁଁ ଜାଣିଛି ତମକୁ ତାଳ କହିଲେ ତମେ ବାଳ ବୁଝିବ, ସେଇଥିପାଇଁ ଆଜି ଯାଏ ମୁଁ କିଛି କହୁନଥିଲି। ତମ ଇଚ୍ଛା ଯାହା କରୁଛ କର। ମତେ ତମେ ଯିଏ ଯାହା କହୁଛ କୁହ, କିନ୍ତୁ ମୁଁ ଫଡ଼ିଆ ଟେକିକି ନାଚିବି। ସାମାନ୍ୟ କେତେଟା ଭ୍ୟୁ ଆଉ ଫଲୋଅର୍ସ ପାଇଁ ତମେ ଫଡ଼ିଆ ଟେକି ପକଉଛ? ମୁଁ ଝୁଣି ପକେଇବି। ତମେ ତାଡ଼ିବ। ଦେଖିବ ରୁହ, ମୁଁ ରାଗିଲେ ତମ ବେକକୁ କାମୁଡ଼ି ଓହଳି ପଡ଼ିବି। ମୁଁ କ'ଣ ଛାଡ଼ିଦେବି? ମୁଁ ଯଦି ଏକା ତୁମକୁ ନ ପାରିବି, ମୋ ଧରମ ଭାଇକି ଡାକି ଆଣିବି। ଆମେ 2 ଜଣ ମିଶି ତମ ପଇଡ଼କୁ ଛେଚି ଦମୁ। ଗୋଟେ କଥା ମନେ ରଖ, ତମେ ଯାହା କହିଲେ ବି ମୁଁ ରିଲ୍ସ କରିବା ଛାଡ଼ିବିନି। ଦରକାର ପଡ଼ିଲେ ମୁଁ ମୋ ଧରମ ଭାଇ ଘରେ ରହିକି ରିଲ୍ସ କରିବି। ମୋର କ'ଣଟା ଉପାଡ଼ିବ ତମେ, ମୁଁ ଦେଖିବି। ଭିଡିଓ କରିବୁ ବୋଲି କ'ଣ ରୋଷେଇବାସ କରିବୁ? ଚିପିକି ମାରିଦେବି। ରହିଛ ମଉସା, ତା ତଣ୍ଟିକି ଚିପିଲେ ତମ ହାତ ବଥା ହେଇଯିବ। ତୁ ତ ମାଇକିନାକୁ ଛାଡ଼ିଦେଲୁ ବୋଲି କ'ଣ ଆମେ ଛାଡ଼ିଦମୁ? ଓହୋ, ତମକୁ ଛାଡ଼ିବା କଥା କିଏ କହିଲା? ତାହେଲେ କ'ଣ କରିବା କହ କହ କହ। ଦୂରେଇକି ଠିଆ ହୁଅ। କଥା କହି କହି ଚଢ଼ି ଯାଉଛ କ'ଣ? ଏସବୁ ପାଇଁ ତମ ପୁଅ ଦେଇ ଆମ ଟୁକୁନା। ହଁ ବାପା, ତମ ବୋହୂର ଇନଷ୍ଟାଗ୍ରାମ ଆଇଡି ଖୋଲି ମୁଁ ବହୁତ ବଡ଼ ଭୁଲ କରିଛି। ଆସନ୍ତୁ ପୋଲିସ ବାବୁ, ଏଇମାନଙ୍କ ଭଳି ମାଇକିନା ଯାହାର ଅଛନ୍ତି ତାଙ୍କ ଘଇତାମାନଙ୍କ ଇଜ୍ଜତରେ ସୁତୁଲି ଗୁରେଇ ତାକୁ କାଗଜ ଗୁଡ଼ିରେ ବାନ୍ଧି ମହା ଆକାଶରେ ଉଡ଼େଇ ଆନନ୍ଦ ଲାଭ କରନ୍ତି। ହଇବେ ଟୁକୁନା, ଏଇ ଥରକ ତୋ ହୃଦୟକୁ ଏହେଁ ବଡ଼ ପଇଡ଼ କରି ତାକୁ କ୍ଷମା କରିଦେ। ଚାଲନ୍ତୁ ପୋଲିସ ବାବୁ, ଯିବା। କାଲି ମୋ ଭିଡ଼ିଓରେ କ'ଣ କମେଣ୍ଟ ଦେଇଥିଲ? ତୁଳସୀ ନିର୍ମାଲ୍ୟ ହାତରେ ଦେଇ ମତେ ନେଇଛି ମୋ ଧରମ ଭାଇ, ଏମିତି କମେଣ୍ଟ କ'ଣ ପାଇଁ କରିଥିଲ କୁହ? କାଇଁ ମୋର ତ ମନେ ନାହିଁ। ସେଇଟା ଆଉ କିଏ ଲେଖିଥିବ ଦେଖ। ମୋର କ'ଣ ଦରକାର ମୁଁ ଲେଖିବି? ତା ଛଡ଼ା ମୁଁ ତ ତମ ଭିଡ଼ିଓ ଦେଖେନି। ଭଲରେ ଭଲରେ ସତ କଥା କହିଦିଅ। ଏଇଥିପାଇଁ ମୁଁ ଆଖାଡ଼ୁ କିନି କୁହେ, ତମେ ପୁରା ଖରାପ ହେଇଗଲଣି ତମ ଏଇ ଧରମ ଭାଇ ପାଇଁ। ଆସ ଭାଇ ଯିବା। ହୋ ଧରମ ଭାଇ ଟିକେ ଶୁଣ। ଆଜ୍ଞା ନମସ୍କାର। ନମସ୍କାର। ତମ ଧରମ ମ୍ୟାଡାମ ଅଛନ୍ତି? ଅଛନ୍ତି ମ୍ୟାଡାମ। କୋଉ ଅଧିକାରରେ ତମେ ଏଠିକି ଆସିଛ? ମୁଁ ପାଖରେ ତମ ଇଜ୍ଜତକୁ ମାଟିରେ ମିଶେଇ ଦେଲିଣି। ତମେ ଯାହା କରୁଛ କର, ଚାଲ ଘରକୁ ପଳେଇବା। ନା, ମୁଁ ଯିବିନି ସେ ଘରକୁ। ଯୋଉ ଘରେ ଭିଡ଼ିଓ କରିବାର ସୁଯୋଗ ନାହିଁ, ମୁଁ ସେ ଘରକୁ ଘୃଣା କରେ। ମୋର ଗୋଟେ କଥା ମନେ ରଖ, ମୁଁ ଯାହା କହେ ମୁହାଁମୁହିଁ। ଆରେ ନାଇଁ ତ ନାଇଁ, ମୋର ତମ ଭଳିଆ ଘଇତା ଦରକାର ନାହିଁ, କାରଣ ମୋ ପାଖରେ ଅଛି ମୋ ଧରମ ଭାଇ। ତୋ ଚାରିଖୁରାକୁ ଜୁହାର ଲୋ ମା, ମୁଁ ଆଉ ତତେ କିଛି କହିବିନି, ହେଲେ ଡିଭୋର୍ସ ଦେଇଦେବି। ଆରେ ରହିଯାଅ, ଆରେ ଚାଚା ରହିଯାଅ, ଆରେ ଆରେ ଟ୍ରେନ ଆସୁଛି, କୋ ବାଳୁକୁ ଅନେଇଛ? मुझे मत रोक बेटे, मुझे मरने दे। अरे काई को मरने दे चाचा, क्या असुविधा है तुम्हारा? ओ तम घईता मापे ताले भिडियो करଛ? କି ବାଳ ଭିଡ଼ିଓ? ଭିଡ଼ିଓ କରିବ ବୋଲି କ'ଣ ବାପଟାକୁ ମାରିଦବ ନା କ'ଣ? ଗୋଟେ କଥା ମନେ ରଖ, ମାଇପ ସାଙ୍ଗରେ ଯେମିତି ଥେଇ ଥେଇ ହେଇ ଭିଡ଼ିଓ କରି ପକଉଛୁ, ସେମିତି ଏ ବୁଢ଼ା ବାପାଟା ସାଙ୍ଗରେ ଗୋଟେ 2ଟା ଭିଡ଼ିଓ କଲେ କ'ଣଟା ହେଇଯିବ? ହେଁ, ଆରେ ଏଇ ବୁଢ଼ା ବାପାଟା ସବୁବେଳେ କ୍ୟାମେରା ଧରିବ, ଆଉ ତମେ 2 ଜଣ ଥେଇ ଥେଇ ହେଇ ନାଚିବ। ସରମ ଆନା ଚାହିଏ ତୁମ ଦୋନକୁ। ଏଇ ଟଙ୍କା ମୁଁ ଆଇଫୋନ୍ ପାଇଁ ରଖିଥିଲି, ହେଲେ ମୋର ଏବେ ଆଇଫୋନ୍ ଦରକାର ନାହିଁ, ମୋର ଡିଭୋର୍ସ ଦରକାର। ଠିକ୍ ଅଛି ମ୍ୟାଡ଼ାମ, ଅଦାଲତର କାର୍ଯ୍ୟକ୍ରମକୁ ଦୟାକରି ଶୀଘ୍ର ଆରମ୍ଭ କରାଯାଉ। ଜି ହଁ। ମୁଁ ଜାଣିଛି ତମେ ଜଣେ ଭାଡୁଆ ସେଲିବ୍ରିଟି ହେଇସାରିଲଣି। ଜଜ୍ ସାହେବ, ନାହିଁ ତ ନାହିଁ, ମୋର ଏମିତି ମାଇକିନା ଦରକାର ନାହିଁ। ଯୋଉ ମାଇକିନା ନିଜ ଘଇତା ଥାଉ ଥାଉ ପଡ଼ିଶା ଟୋକା ଆଉ ଧରମ ଭାଇଙ୍କ ସାଙ୍ଗରେ ମିଶି ତାଣ୍ଡବ ନୃତ୍ୟ କରେ, ଆଉ ଇଏ ଏମିତି ନାଚେ, ଆକୁ 12 ଭାଷାର ଗାଳି କମେଣ୍ଟ କରନ୍ତି। ଖାଲି ଆକୁ ଗାଳି ଦଉନାହାନ୍ତି ଜଜ୍ ସାହେବ, ମତେ ବି ଶୋଧନ୍ତି। ଅଦାଲତ ଏ ବିଷୟରେ ଆଗରୁ କହିଛି, ଆଉ ଏବେ ମଧ୍ୟ କହୁଛି, ପ୍ରମାଣ ନଥିଲେ କାହାକୁ ଦୋଷୀ ସାବ୍ୟସ୍ତ କରେଇ ହବନି। ଯଦି ଏ ମହିଳା ଜଣକ ଭାଡୁଆ ନାଚ କରି ଟିକଟକ୍ କରୁଛନ୍ତି, ତାହେଲେ ସେ ଭିଡିଓକୁ ଆଣି ଅଦାଲତରେ ସମସ୍ତଙ୍କ ସାମ୍ନାରେ ଚଲେଇବାକୁ ପଡ଼ିବ।